ଦହାନ୍ଝାଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଭେଜିଟେବୁଲ ପୁଲାଓର ରେସିପି, ଯେଉଁଟାକି ବହୁତ ଇଜି ରେସିପି। ବହୁତ ଜଣ କଡ଼େଇରେ ବନାନ୍ତି, ବହୁତ ଜଣ ପ୍ରେସର କୁକରରେ ବନାନ୍ତି, ତ ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ ଥାଏ। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି କଡ଼େଇରେ ଆପଣ କେମିତି ଭେଜିଟେବୁଲ ପୁଲାଓ ପ୍ରିପେୟାର କରିବେ, ଆଉ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟ ୟୁଜ୍ କରିବେ, ଆଉ କେତେ ସମୟ ଆପଣ କଡ଼େଇରେ କୁକ୍ କଲେ ଆପଣଙ୍କର ପୁଲାଓଟା ପୁରା ଗୋଟିକିଆ ଦାନା ଦାନା ମାନେ ଚାଉଳ ହେଇକି ରହିବ, ଯାଉ ଯାଉ ବିଲକୁଲ ହେବନି। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଆଉ ଏଇସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଆଜି ଆମେ ବନେଇବା ଭେଜିଟେବୁଲ ପୁଲାଓ। ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର ନେଇଛି ବାସମତି ଚାଉଳ। ଏଇ ବାସମତି ଚାଉଳକୁ ମୁଁ ଗୋଟେ 30 ମିନିଟ୍ ହେଲାଣି ବତୁରେଇକି ରଖିଛି। ତ ଏଇଠି ମୁଁ ନେଇଛି ଆମର ବିନ୍ସ ଆଉ ଗାଜର, ଆପଣ ଚାହିଁଲେ ଫୁଲକୋବି ବି ଏଥିରେ ଆଡ଼୍ କରିପାରିବେ। ଆଉ ଏଥିରେ ନେଲି ମୁଁ ପିଆଜ, କଞ୍ଚା ଲଙ୍କା, ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଷ୍ଟାର ଫୁଲ, 2-3 ଲବଙ୍ଗ, 4-5 ଗୋଲମରିଚ, ଗୁଜୁରାତି, ଆଉ ଏଇଠି ମୁଁ ଫ୍ରୋଜେନ୍ ପିସ୍ ନେଇଛି ଗ୍ରୀନ ମଟର, ଆଉ ଟିକିଏ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ପକାଇବି, ଆଉ ଏଇଥିରେ ମୁଁ ଆମର 1 ଟେବୁଲ୍ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି। ତ ଏବେ ଆମେ କଡ଼େଇରେ ପକାଇଦେବା ଆମର ରିଫାଇଣ୍ଡ ତେଲ। ତେଲ ଗରମ ହେଲେ ମୁଁ ଟିକିଏ ଜିରା ପକାଇ ଦେଉଛି। ଜିରା ଟିକିଏ ଫୁଟି ଆସିଲା ବେଳକୁ ଗୋଟା ମସଲା ପକାଇକି ଏହାକୁ ଆପଣ ଜଷ୍ଟ ଗୋଟେ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ତେଲରେ ଗୋଟେ ବଢ଼ିଆ ଗରମ ମସଲାର ଫ୍ଲେଭର ପଳାଇ ଆସିବ। ବେଶୀ ହାଇ ଫ୍ଲେମ୍ରେ କରିବେନି, ନହେଲେ ଆପଣଙ୍କର ଗୋଟା ମସଲା ସବୁ ପୋଡ଼ିଯିବ। ତ ଏବେ ଆମର ଗୋଟା ମସଲା ତ ଭାଜି ହେଇଗଲେ, ଏବେ ମୁଁ ଆମର ପିଆଜ ପକାଇ ଦେଉଛି, ଆଉ ପିଆଜକୁ ଆମେ ଏବେ ଭଲ ଭାବରେ ଭାଜିବା। ପିଆଜ ସହିତ କଞ୍ଚା ଲଙ୍କା ବି ମୁଁ ଏଥିରେ ଆଡ଼୍ କରିଦେଇଛି। ପିଆଜକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଭାଜିବେ, ଆଉ ଏଇଠି ଦେଖନ୍ତୁ ପିଆଜର କଲର୍ ଏମିତି ରହିବା ଦରକାର, ଯେତେବେଳକୁ ଦେଖିବେ ଆପଣ ଟିକିଏ ଲାଇଟ୍ ବ୍ରାଉନ୍ କଲର୍ ଗୋଲ୍ଡେନ୍ କଲର୍ ହେଇଗଲା, ସେତେବେଳକୁ ଆପଣ ଅଦା ରସୁଣର ପେଷ୍ଟ ପକାଇଦେବେ। ପିଆଜକୁ ଅଧିକ ବ୍ରାଉନ୍ କରିବେନି, କାରଣ ଏଇଟା ଆମର ପଲଉ ବନୁଛି, ନହେଲେ ଆପଣଙ୍କର ତରକାରୀ ଭଳିଆ ଗୋଟେ ଯେଉଁ ଡାର୍କ କଲର୍ ପଳାଇ ଆସିବ। ତ ଏଇଠି ବର୍ତ୍ତମାନ ମୁଁ ଆମର ଅଦା ରସୁଣକୁ ପିଆଜ ସହିତ ଭଲ ଭାବରେ ଭାଜୁଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭାଜିବେ, ଯେମିତିକି ହାଲକା ଟିକିଏ ଆମର ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଥିବ ନା, ସେଇଟା ଯେମିତି ପଳେଇବ। ତ ଏଇଠି ଆପଣ ଦେଖନ୍ତୁ ଆମର ଅଦା ରସୁଣ ଟିକିଏ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ଆଉ ଅଦା ରସୁଣ ଭଲ ଭାବରେ ଭାଜି ବି ହେଇଗଲାଣି, କଞ୍ଚା ସ୍ମେଲ୍ ପଳେଇଲାଣି। ତ ମୁଁ ଏବେ ବିନ୍ସ ଆଉ ଗାଜରକୁ ଏଇଥିରେ ଆଡ଼୍ କରିଦେଉଛି, ଆଉ ଏଇ ଅଦା ରସୁଣ ଆଉ ସହିତ ଆମର ବିନ୍ସ ଗାଜରକୁ ବି 1-2 ମିନିଟ୍ ଭଲ ଭାବରେ ଭାଜିଦେବା। ବେଶୀ ଓଭର କୁକ୍ କରିବେନି, କାରଣ ଏଇଟା ପାଣିରେ ଫୁଟିଲେ ସିଝିଯିବ, ଜଷ୍ଟ ହାଲକା ଗୋଟେ କଞ୍ଚା ସ୍ମେଲ୍ ଯେଉଁ ର ସ୍ମେଲ୍ଟା ଯିବା ପାଇଁ ମୁଁ ଟିକିଏ ଆମର ପିଆଜ ଅଦା ରସୁଣ ସହିତ ଭାଜି ଦେଉଛି, ଆଉ ଗୋଟେ ବଢ଼ିଆ ଫ୍ଲେଭର ବି ଆପଣଙ୍କର ପରିବାରେ ଆସିବ। ତ ଏଇଥିରେ ଆମେ ସ୍ୱାଦ ଅନୁସାରେ ଟିକିଏ ଲୁଣ ଦେଇଦେବା, ଆଉ ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଇଠି ମୁଁ ଜଷ୍ଟ 1 ସ୍ପୁନ୍ ପାଣି ଦେଇକି ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 2-3 ମିନିଟ୍ କୁକ୍ କରିବି। 2-3 ମିନିଟ୍ ପରେ ତାକୁ ଲିଡ୍ ଓପେନ୍ କରିବେ। ଏଇଠି ଆପଣ ଦେଖିବେ ଆପଣଙ୍କର ମାନେ ଯେଉଁ ବିନ୍ସ ଆଉ ଗାଜର ନା, ଅଲମୋଷ୍ଟ 30% ତ ଆମର କୁକ୍ ହେଇଯାଇଛି, ଆଉ ଏଇଟାକୁ ଅଧିକ ଭାଜିବେନି। ଏବେ ଆମେ ଏଥିରେ ପକାଇଦେବା ଚାଉଳ। ତ ଚାଉଳ ପକାଇଲା ପରେ ମୁଁ ଏଥିରେ ଟିକିଏ ଆମର ଫ୍ରୋଜେନ୍ ମଟର ପକାଇ ଦେଉଛି। ଯଦି କଞ୍ଚା ମଟର ଯଦି ଆପଣ ୟୁଜ୍ କରୁଛନ୍ତି, ଦେନ୍ ପରିବା ଭାଜିଲା ବେଳକୁ ଆପଣ କଞ୍ଚା ମଟର ୟୁଜ୍ କରିବେ। ତ ଏହାକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇଦେବା। ତ ଏଇ ଚାଉଳକୁ ଭାଜିଲା ବେଳକୁ ମୁଁ ଟିକିଏ ଆମର ପଲଉ ମସଲା ଗୁଣ୍ଡ ପକାଇ ଦେଉଛି, ଆଉ ଯଦି ଆପଣଙ୍କ ପାଖରେ ପଲଉ ମସଲା ନାହିଁ, ଟିକିଏ ଗରମ ମସଲା ବି ଆପଣ ଏଥିରେ ଆଡ଼୍ କରିପାରିବେ। ଚାଉଳକୁ କଣ୍ଟିନ୍ୟୁସ୍ ଭାଜିବେନି, ହେଲା, ହାଲକାରେ ଭାଜିବେ। ତ ମୁଁ ଏଥିରେ ଟିକିଏ ଘିଅ ବି ଦେଇଦେଉଛି, ଘିଅ ଫ୍ଲେଭର୍ଟା ଆପଣଙ୍କର ପଲଉରେ ବହୁତ ବଢ଼ିଆ ଆସେ। ତ ଏଇଠି ମୁଁ ଆମର ଚାଉଳକୁ ଜଷ୍ଟ 1-2 ମିନିଟ୍ ଭାଜିବି, ବେଶୀ ଜୋରରେ ଭାଜିବେନି, କାରଣ ଚାଉଳ ଆମର ଅଲରେଡ଼ି ବତୁରିକି ଥାଏ। ତ ବତୁରା ଚାଉଳକୁ ଯଦି ଜୋର ଜୋର ମାନେ ଚଲେଇବେ, ସେ ଚାଉଳ ଭାଙ୍ଗିଯିବ। ତ ଆପଣଙ୍କର ଲମ୍ବା ଲମ୍ବା ଦାନାଦାର ଆପଣଙ୍କର ଭେଜିଟେବୁଲ ପୁଲାଓ ଆଉ ହେବନି। ଏବେ ଆମେ ଦେଇଦେବା ଏଥିରେ ପାଣି। ପାଣି କେତିକି ଦେବା, ଯେତିକି ଆପଣ ଚାଉଳ ନେଉଛନ୍ତି ତା'ର 2 ଗୁଣ ଆପଣ ଆଡ଼୍ କରିଦିଅନ୍ତୁ ଏଥିରେ ପାଣି। ତ ହାଲକାରେ ଟିକିଏ ପାଣି ସହିତ ଆମେ ଭଲ ଭାବରେ ଏହାକୁ ଗୋଳେଇଦେବା, ଆଉ ସ୍ୱାଦ ଅନୁଯାୟୀ ଟିକିଏ ଲୁଣ ଦେଇଦିଅନ୍ତୁ, ଆଉ ଏହାକୁ ଆମେ ବର୍ତ୍ତମାନ କଭର୍ କରିବା, ଆଉ ହାଇ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 5 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଆପଣଙ୍କ ଚାଉଳ ନା ବଢ଼ିଆ ସେ ଲମ୍ବା ଲମ୍ବା ହେଇଯାଇଥିବ, ଆଉ ମାନେ କ'ଣ କହିଲେ ଚାଉଳର ସାଇଜ୍ଟା ବଡ଼ ହେଇଯାଇଥିବ ଆପଣ ଦେଖିକି ଜାଣିପାରିବେ। ପୁଣି ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିବେ, ଆଉ ଏହାକୁ କଭର୍ କରିକି ଏଗେନ୍ ଆଉ ଗୋଟେ 5-10 ମିନିଟ୍ ଆପଣ କୁକ୍ କରନ୍ତୁ। 5-10 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଆମର ଯେଉଁ ମଏଶ୍ଚର୍ ଅଂଶ ଥିଲା, ଯେଉଁ ପାଣି ଅଂଶ ଥିଲା, ସେ ପାଣିଟା ଅଲମୋଷ୍ଟ ଡ୍ରାଏ ହେଇଗଲାଣି, ଆଉ ଜଷ୍ଟ ହାଲକା ହାଲକା ତଳେ ତଳେ ପାଣି ଅଛି। ତ ଏବେ ନା ମୁଁ ଜଷ୍ଟ ହାଲକାରେ ଏଇଟାକୁ ଗୋଳୁଛି, ବହୁତ କେୟାରଫୁଲି ଏଇଟାକୁ ଗୋଳେଇବେ। ଏବେ କ'ଣ କରନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ କରିଦିଅନ୍ତୁ ଲୋ, ଆଉ ଲୋ କରିକି ଏଇଟାକୁ ଆଉ ଗୋଟେ
पांच मिनट पर्यंत कुक करंतु। पांच मिनट पर तुमको लीड ओपन करेंगे ये आमर ना कह गले वेजिटेबल पुलाव रेडी आटा को आप गोल किसी आवश्यक ना आगे आप लास्ट टिके धनिया पत्र काटिक पक दिंतु कभर करके गोटे 10-15 मिनट छाड़ दिंतु जो आप सर्व करेंगे से आप देखिए आपणकर मैंने वेजिटेबल पुलाव कम्प्लीटली रेडी होती गरम गरम भात खाइले ना भात बाढ़ला बेलू चाउल गुरा भांगी आउ भल लगे से गोटे 15-20 मिनट ये भात को आप मैंने सैड करके रखिदेवे यटा को सर्व करेंगे। केमती लगे रेसीपी निश्चिंत कमेंट करके कहे जब भल लगेगा प्लीज ट्राए करते फ्रेंड्स मैं सहित शेयर करते मो चैनल हैंड चैनल सब्सक्राइब करें बिल्कुल भूलुनि पाखे जो छोटे बेल लाइक नहीं हिट करते जहाँ फिर हैंड चैनल सब लेटेस्ट अपडेट पाई पारे। थैंक यू।